ମୁଁ ରମେଶ ଚନ୍ଦ୍ର ମଣ୍ଡଲ ସାର୍ଟିଫାଇଡ୍ ଫାଇନାନ୍ସିଆଲ ପ୍ଲାନର ଆପଣଙ୍କୁ ସ୍ୱାଗତ କରୁଛି ମୋର ଏହି ଚ୍ୟାନେଲ ମନି ମାଟ୍ରିମୋନି। ଆଜିର ଏହି ଅଧ୍ୟାୟରେ ଆମେ ଜାଣିବା କେଉଁମାନେ ଟର୍ମ ଇନ୍ସୁରାନ୍ସ କରିବା ଉଚିତ କରେନି। ପ୍ରଥମ କାରଣ, ଇଫ୍ ୟୁ ଆର୍ ଭେରି ୱେଲ୍ଦି, ଯଦି ଆପଣ ବହୁତ ଧନବାନ ବା ୱେଲ୍ଦି, ଭଗବାନ ଆପଣଙ୍କୁ ସବୁ କିଛି ଦେଇଛନ୍ତି, ଯେମିତିକି ଗାଡ଼ି, କୋଠା ବାଡ଼ି, ବାପ ଅଜାଙ୍କ ଜମି, ସୁନା ଏବଂ ଆପଣଙ୍କ ପାଖରେ ବହୁତ ପ୍ରପର୍ଟି ଅଛି, ଯେଉଁଥିରୁ ରେଣ୍ଟ ଇନକମ୍ରେ ଆପଣଙ୍କର ସବୁକିଛି ମେଣ୍ଟେନ୍ କରିପାରନ୍ତି, ତାହେଲେ ଆପଣଙ୍କୁ ଟର୍ମ ଇନ୍ସୁରାନ୍ସ କରିବା ଜରୁରୀ ନୁହେଁ। ଆଉ ଭାରତରେ ଟିଲ୍ 31 ଡିସେମ୍ବର 2023 ଇଣ୍ଡିଆରେ କରୋଡ଼ପତିଙ୍କ ସଂଖ୍ୟା ହେଉଛି 2,16,217। ଯଦି ଆପଣ ସେମାନଙ୍କ ଭିତରୁ ଜଣେ, ତ ଆପଣ ନିଜକୁ ନିଜେ ଭାବିପାରନ୍ତି ଯେ ଆପଣ ୱେଲ୍ଦି ବୋଲି, ତ ସେ କେସ୍ରେ ଆପଣ ଟର୍ମ ଇନ୍ସୁରାନ୍ସ ନ କଲେ କରିପାରନ୍ତି। ଦ୍ୱିତୀୟ କାରଣ, ଇଫ୍ ୟୁ ହାଭ୍ ନଟ୍ ଷ୍ଟାର୍ଟେଡ୍ ଅର୍ ଡୋଣ୍ଟ ଅର୍ନ, ଯଦି ଆପଣଙ୍କର ନିକଟରେ ଏଜୁକେସନ୍ ସମାପ୍ତ ହୋଇଛି ଏବଂ ଆପଣ ଜବ୍ ଅନ୍ୱେଷଣରେ ଅଛନ୍ତି ଏବଂ ଆପଣ କୌଣସି ପ୍ରକାର ଇନକମ୍ରେ ବ୍ୟସ୍ତ ନାହାନ୍ତି, ତାହେଲେ ଆପଣଙ୍କୁ ଟର୍ମ ଇନ୍ସୁରାନ୍ସ କରିବାର କୌଣସି ଆବଶ୍ୟକତା ନାହିଁ। ତୃତୀୟ କାରଣ, ଇଫ୍ ୟୁ ଆର୍ ୱାନ୍ ଅଫ୍ ଦି 16 crore ହାଉସ୍ ମେକର୍ସ ଇନ୍ ଇଣ୍ଡିଆ, ଯଦି ଆପଣ ଜଣେ ଗୃହିଣୀ, ତ ଆପଣଙ୍କୁ ଟର୍ମ ଇନ୍ସୁରାନ୍ସ କରିବାର କୌଣସି ଆବଶ୍ୟକତା ଲାଗେ ନାହିଁ। ଇଫ୍ ୟୁ ଆର୍ ୱାନ୍ ଅଫ୍ ଦି 44 crore people and whose age is below 18 years of age, ଅର୍ଥାତ୍ ଆପଣଙ୍କ ବୟସ 18 ବର୍ଷରୁ କମ୍ ଏବଂ ଆପଣ କୌଣସି ରୋଜଗାର କରନ୍ତିନି, ଆପଣଙ୍କର ପ୍ୟାରେଣ୍ଟସ୍ଙ୍କ ଇନକମ୍ ଉପରେ ଆପଣଙ୍କ ପରିବାର ଚଳେ, ତ ଆପଣଙ୍କୁ କୌଣସି ପ୍ରକାର ଟର୍ମ ଇନ୍ସୁରାନ୍ସ ନେବା ଦରକାର ପଡ଼େନି। ଚତୁର୍ଥ କାରଣ, ଇଫ୍ ୟୁ ଡୁ ନଟ୍ ହାଭ୍ ଏନି ଡିପେଣ୍ଡାନ୍ସ, ମନେ କରନ୍ତୁ ଆପଣଙ୍କୁ ରିସେଣ୍ଟଲି ଜବ୍ ମିଳିଛି ଏବଂ ଆପଣଙ୍କ ଇନକମ୍ ଉପରେ ପରିବାରର କେହି ନିର୍ଭର କରନ୍ତିନି, ଅର୍ଥାତ୍ ଘରର ଖର୍ଚ୍ଚ, ଡେ ଟୁ ଡେ ଲାଇଫ୍ ଏକ୍ସପେନ୍ସେସ୍, ଇଏମ୍ଆଇ, ଇନ୍ସୁରାନ୍ସ, ଏମିତି ଯେତେ ପ୍ରକାର ଖର୍ଚ୍ଚ ବି ଅଛି, ସେ ଖର୍ଚ୍ଚ ଆପଣଙ୍କ ପ୍ୟାରେଣ୍ଟସ୍ କିମ୍ବା ଅନ୍ୟ କେହି ବହନ କରନ୍ତି, ତ ସେ କେସ୍ରେ ଆପଣଙ୍କୁ କୌଣସି ପ୍ରକାର ଟର୍ମ ଇନ୍ସୁରାନ୍ସ କରିବାର ଆବଶ୍ୟକତା ନାହିଁ। ପଞ୍ଚମ କାରଣ, ଇଫ୍ ୟୁ ଆର୍ ଏ ସାଧୁ ବା ସନ୍ନ୍ୟାସୀ, ଭାରତରେ ପାଖାପାଖି 50 ଲାକ୍ଷରୁ ଉର୍ଦ୍ଧ୍ୱ ସାଧୁ ସନ୍ନ୍ୟାସୀ ମିଳିଯିବେ। ଯଦି ଆପଣ ସାଧୁ କି ସନ୍ନ୍ୟାସୀ ଏବଂ ଆପଣଙ୍କର କୌଣସି ପ୍ରକାର ମୋହ ମାୟା ନାହିଁ, ଏ ଦୁନିଆରେ ଆପଣ ସେସବୁ ତ୍ୟାଗ କରିସାରିଛନ୍ତି ଏବଂ ଆପଣଙ୍କ ଉପରେ କୌଣସି ଫାଇନାନ୍ସିଆଲ ରେସ୍ପନ୍ସିବିଲିଟି ବା ଆର୍ଥିକ ଜିମ୍ମେଦାରୀ ନାହିଁ ଏବଂ ଆଗକୁ ହେବାର ମଧ୍ୟ ନାହିଁ, ତ ସେ କେସ୍ରେ ଆପଣ ଟର୍ମ ଇନ୍ସୁରାନ୍ସ କରିବାର ମୋଟେ ଆବଶ୍ୟକତା ନାହିଁ। ଫର୍ ଇନଷ୍ଟାନ୍ସ, ଆମର ମାନନୀୟ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି, ସେ ସମଗ୍ର ଦେଶର ଜିମ୍ମେଦାରୀ, ସେ ହେଉଛନ୍ତି ପ୍ରଧାନମନ୍ତ୍ରୀ ଦୁନିଆର ସବୁଠାରୁ ବଡ଼ ଗଣତନ୍ତ୍ରରେ। ବର୍ତ୍ତମାନ ସମୟରେ ତାଙ୍କ ଉପରେ କୌଣସି ଫାଇନାନ୍ସିଆଲ ରେସ୍ପନ୍ସିବିଲିଟି ବା ଆର୍ଥିକ ଜିମ୍ମେଦାରୀ ନାହିଁ। अरे हम तो फकीर आदमी हैं, झोला लेके चल पड़ेंगे जी। ହଁ, ଆପଣ ଠିକ୍ ଶୁଣିଛନ୍ତି। ଆଇଡିଆଲି ନରେନ୍ଦ୍ର ମୋଦିଜୀଙ୍କୁ କୌଣସି ପ୍ରକାର ଟର୍ମ ଇନ୍ସୁରାନ୍ସ କରିବାର ଆବଶ୍ୟକତା ନାହିଁ। ତାହେଲେ ଏଠି ଆପଣ ଚିନ୍ତା କରୁଥିବେ ଯେ ଦେନ୍ ହୁ ସୁଡ୍ ବାଏ ଟର୍ମ ଇନ୍ସୁରାନ୍ସ। ଯଦି ଆପଣ 1% ପପୁଲେସନ୍ ମାନଙ୍କ ଭିତରୁ ଜଣେ ଯିଏ ଆୟକର ବା ଟ୍ୟାକ୍ସ ପେ କରନ୍ତି ଏବଂ ଆପଣଙ୍କ ପରିବାର, ଇଫ୍ ୟୁର ଫ୍ୟାମିଲି ଡିପେଣ୍ଡେଣ୍ଟ ଅନ୍ ୟୁ, ଆପଣଙ୍କ ଉପରେ ଆପଣଙ୍କ ପରିବାରର ଖର୍ଚ୍ଚ ନିର୍ଭର କରେ ଏବଂ ଆପଣ ହିଁ ତାହା ପୂରଣ କରନ୍ତି, ତ ସେ କେସ୍ରେ ଆପଣ ସେ ପରିବାର ପାଇଁ ହିରୋ ଅଟନ୍ତି ଏବଂ ହିରୋ ଯେ ପ୍ରୋଟେକ୍ଟ କରନ୍ତି, ତାଙ୍କ ପାଇଁ ପ୍ରୋଟେକ୍ସନ୍ ଜରୁରୀ ଅଟେ। ସୋ ଆପଣଙ୍କୁ ହିଁ ଟର୍ମ ଇନ୍ସୁରାନ୍ସ କରିବା ନିହାତି ଆବଶ୍ୟକ। ଆଇ ହୋପ୍ ୟୁ ଫାଉଣ୍ଡ ଦିସ୍ ଭିଡ଼ିଓ ଭେରି ଇନଫର୍ମେଟିଭ୍। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ହିଟ୍ ଦ ନୋଟିଫିକେସନ୍ ବେଲ୍ ଆଇକନ୍ ଟୁ ଗେଟ୍ ଦ ନ୍ୟୁ ଭିଡ଼ିଓ ଆଣ୍ଡ ସେୟାର କରନ୍ତୁ ଆପଣଙ୍କର ନିୟର ଆଣ୍ଡ ଡିୟର ୱାନ୍ସ। ଧନ୍ୟବାଦ ଫ୍ରେଣ୍ଡସ୍, ଜୟ ହିନ୍ଦ।